ସ୍ୱାମୀର ପରକୀୟା ପ୍ରୀତିକୁ ନିଜେ ସ୍ତ୍ରୀ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଏବଂ ପୋଲିସରେ ହାଜର କରାଇଛନ୍ତି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡାମ ଜଣଙ୍କ। ଆଜ୍ଞା, ଆପଣଙ୍କ ସ୍ୱାମୀ ଯେ ଆଜି ତାଙ୍କୁ ଭୋର ଭୋରୁ ଗୋଟେ ଓୟର ରୁମ୍ରୁ ଆପଣ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ, କଣ ଘଟଣା କଣ ଥିଲା, କେବେଠାରୁ ଆପଣଙ୍କୁ ଏଭଳି ପ୍ରତାରଣା କରୁଛନ୍ତି? ଆଜ୍ଞା, କାଲି ତ ମତେ ସେ ଧମକ ଦେଲେ କି ମୁଁ ସୁଇସାଇଡ୍ କରିଦେବି, ଦାୟୀ ହବ ତମେ, ତୁରନ୍ତ ଘରକୁ ଆସ। ମୁଁ ସେଥିପାଇଁ ମୋ ଶ୍ୱଶୁରଙ୍କୁ ଜଣେଇଲି କି ଘରେ ପୁଅ ଏମିତି ହଉଛି। ମୁଁ ଅଫିସରେ ଥିଲି, ଶ୍ୱଶୁର କହିଲେ ତୁମେ ଆସନା, ମୁଁ ଯାଇକି ସମ୍ଭାଳୁଛି। ସେଠି ଗଲାପରେ ଦେଖିଲେ ତାର ଦୁଇ ଜଣ ସାଙ୍ଗ ରାକେଶ ଆଉ ସିଲୁ ଘରେ ଅଛନ୍ତି। ତ ସେ କହିଲେ ସେମାନେ ତାକୁ ସେମାନେ ଉପରେ ଅଛନ୍ତି, ମୁଁ ତଳେ ଅଛି, ତୁ ବ୍ୟସ୍ତ ହନା, ତୁ ଘରକୁ ଆସନା। ସେ ରଖିବା ପରିସ୍ଥିତିରେ ନାହିଁ, ବହୁତ ଗାଳି ଗୁଲଜ କରୁଥିଲେ ସେତେବେଳେ। ତାପରେ ମୁଁ ମୋ କାମ କଲି, ମୁଁ ମୋ ଘରକୁ ଗଲି ଅଫିସରୁ। ତାପରେ ଯେତେବେଳେ ସନ୍ଧ୍ୟାବେଳେ ମୁଁ ତାଙ୍କୁ କଲ୍ କଲି, ସେ ମୋ ଫୋନ୍ ଆଉ ରିସିଭ୍ କଲେନି, ବ୍ଲକ୍ କରିଦେଲେ। ହ୍ୱାଟ୍ସଆପ୍ରେ କଲ୍ କଲି, କଲ୍ ଯାଉଛି ହେଲେ ଆନ୍ସର୍ କରୁନାହାନ୍ତି। ତାପରେ ମୁଁ ଦେଖିଲି ଅନୁସାର ଖବର ଦେବ ନା, ଯେହେତୁ ସେ ଧମକ ଦେଇଛନ୍ତି କି ସୁଇସାଇଡ୍ କରିଦେବି। ମୋର ଗୋଟେ କ୍ୟୁରିଓସିଟି ଆସିଲା କି ଭଲ ଅଛନ୍ତି ତ ସବୁ। ମୁଁ ତା ସାଙ୍ଗକୁ ଫୋନ୍ କରିକି ପଚାରିଲି, ରାକେଶ ତା ନମ୍ବର ମୋ ପାଖରେ ଥିଲା ଆଗରୁ, ସେ ତା ଫୋନ୍ ଧରିକି ମୋତେ ବହୁତ ଗାଳିଗୁଲଜ କରିଥିଲେ କିଛି ଦିନ ତଳେ। ତ ମୁଁ ସେ ନମ୍ବର ଆଣିକି ମୁଁ କହିଲି ରାକେଶ, ଇଭେନ୍ ଖରାବେଳେ ବି ସେ ରାକେଶ ମୋ ସହିତ କଥା ହେଇଛି କି ଭାଉଜ ଘରକୁ ପଳାଇ ଆସ, ଭାଇ ତମକୁ ବହୁତ ଭଲ ପାଆନ୍ତି, ସୁଇସାଇଡାଲ ହେଇଗଲେଣି ସେ। ମୁଁ କହିଲି ଠିକ ଅଛି, ତମେ କହିଲ, ଥ୍ୟାଙ୍କ ୟୁ। ମୁଁ ଶ୍ୱଶୁରଙ୍କୁ ଜଣେଇ ଦେଇଛି, ମୁଁ ସମ୍ଭାଳି ପାରିବିନି ଯେହେତୁ ସେ ମଦ ଗଞ୍ଜେଇ ପିଇକି ଥିଲେ। ମୁଁ କହିଲି ମୁଁ ସମ୍ଭାଳି ପାରିବିନି, ମୁଁ ଶ୍ୱଶୁରଙ୍କୁ ଜଣେଇ ଦେଇଛି। ତାପରେ ସନ୍ଧ୍ୟାବେଳ କଥା କହୁଛି, ସନ୍ଧ୍ୟାବେଳେ ମୁଁ ଫୋନ୍ କଲି, ସେ ଆଉ ରିସିଭ୍ କଲେନି। ତାପରେ ମୁଁ ସେଇଠି ଦେଖିଲି, ମୁଁ କହିଲି ଜୋମାଟୋରେ ରାତିରେ ଅର୍ଡର ହଉଛି କିନ୍ତୁ କଲ୍ ରିସିଭ୍ କରୁନାହାନ୍ତି, ମୋର କଲ୍ ଯାଉଛି, ହ୍ୱାଟ୍ସଆପ୍ରେ ମେସେଜ ଯାଉଛି କିନ୍ତୁ ନୋ ରେସ୍ପନ୍ସ। ତ ମୁଁ ଦେଖିଲି କି ସେ ଶିଶୁ ବିହାର ସ୍ଥିତ ସେ ହ୍ୟାଲୋ ଓୟୋକୁ ବାରମ୍ବାର ଅର୍ଡର କରୁଛନ୍ତି ପୁରା ବଲ୍କରେ, ତିନିଟା ପିଜା, ତିନିଟା ଚକୋଲେଟ୍ ମାଉସ୍, ତିନିଟା ଆଇସ୍କ୍ରିମ୍, ଦୁଇଟା ଏମିତି ସବୁ ଅର୍ଡର। ଯେତେବେଳେ ମୁଁ ଦେଖିଲି ମୁଁ ପୁରା ସକ୍ ହେଇଗଲି, ମୁଁ କହିଲି ଗୋଟେ ମଣିଷ ଏତେ ଖାଉଛି, ଏତେ ମଣିଷ ଗୋଟେ ମଣିଷ ଖାଇପାରିବନି, ଆଉ ସେ ଏତେ ଅର୍ଡର କାହିଁକି କରୁଛି? ତାପରେ ମୁଁ ସେ ରାକେଶକୁ କଲ୍ କଲି କି ଭାଇ କୋଉଠି ଅଛନ୍ତି କହ, କି ତା ସାଙ୍ଗରେ ଯିଏ ଅଛି ତା ନମ୍ବର ଦେ। ସେ କହିଲା ମୁଁ ଜାଣିନି, ମୋ ଫୋନ୍ ବି ସେ ଉଠାଉନାହାନ୍ତି, କିନ୍ତୁ ମୁଁ ଯେହେତୁ ଆଡ୍ରେସ୍ ମୋ ପାଖରେ ଥିଲା ଜୋମାଟୋ ଡେଲିଭରିର, ମୁଁ ସେଥିପାଇଁ ଆସିଲି। ଆଉ ତାପରେ ସେ ଆମାଜନ୍ରୁ ଗୋଟେ ଝିଅର ରିଚାର୍ଜ କରୁଛନ୍ତି, ସେ ପୁଣି ୱେଷ୍ଟ ବେଙ୍ଗଲ ନମ୍ବର। ମୁଁ କହିଲି ୱେଷ୍ଟ ବେଙ୍ଗଲ ନମ୍ବରରେ 900 ଟଙ୍କାର ରିଚାର୍ଜ କଲ କେମିତି? ମୋ ମନ ଭିତରେ ମୋର ଡାଉଟ୍ ଆସିଲା କି କିଛି ତ ଗୋଟେ ଭୁଲ ହଉଛି, ଗୋଟେ ସ୍ତ୍ରୀକୁ ସେ ଫିଲିଂଟା ଆସେ। ତାପରେ ମୁଁ ପିସିଆର୍କୁ ଫୋନ୍ କଲି, ପିସିଆର୍କୁ ଫୋନ୍ କଲା ପରେ ସେମାନଙ୍କ ସହାୟତାରେ ଆମେ ହୋଟେଲରେ ପହଞ୍ଚିଲୁ। ହୋଟେଲରେ ପହଞ୍ଚିଲା ପରେ ଦେଖିଲୁ ଅଭିନବ ସିଂ ନାଁରେ ତିନିଟା ରୁମ୍ ବୁକ୍ ହେଇଛି, ତିନିଟା ରୁମ୍ ବୁକ୍ ହେଇଛି। ତାପରେ ସେମାନଙ୍କୁ ମୋତେ ଯେତେବେଳେ ଦେଖିଲେ ମୁଁ କହିଲି ମୁଁ ଅଭିନବ ସିଂର ସ୍ତ୍ରୀ, ଆଉ କୁହନ୍ତୁ କ'ଣ ଚାଲିଛି ଏଠି, ତିନିଟା ରୁମ୍ ଗୋଟେ ମଣିଷ କାହିଁକି ବୁକ୍ କରିଛି? ସେମାନେ କହିଲେ ମ୍ୟାଡାମ୍ ଝିଅ ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ୱି ଆର୍ ସରି ଟୁ ସେ, କିନ୍ତୁ ଝିଅ ଅଛନ୍ତି। ତ ମୋତେ ବିଶ୍ୱାସ ହେଲାନି କି ସତ ଏଇଟା ଶୁଣୁଛି କି କ'ଣ। ତାପରେ ଆମେ ଗଲୁ ରୁମ୍କୁ, ରୁମ୍କୁ ଗଲା ପରେ ସେ ଖୋଲିଲେ ଯେତେବେଳେ ରୁମ୍, ଅଭିନବ ସିଂ ସାଙ୍ଗରେ ଦୁଇଟା ବେଙ୍ଗଲୀ ଝିଅ ବାହାରିଲେ ସେ ରୁମ୍ରୁ। ସେ ରୁମ୍ରେ ପୁରା ୟୁଜ୍ ସିଗରେଟ୍ ପଡ଼ିଛି, ମଦ ବଟଲ ପଡ଼ିଛି, ସମସ୍ତେ ପୁରା ନିଶା ଅବସ୍ଥାରେ, ଘର ପୁରା ଧୂଆଁ, ଗଞ୍ଜେଇ ଧୂଆଁରେ ପୁରା ଫୁଲ, ପୁରା ସ୍ମେଲ୍ ହଉଛି ସେ ଘର। ତାପରେ ସେ ଝିଅମାନେ କହୁଛନ୍ତି ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ୍, ଆମେ କିଛି କରୁନୁ, ଆମେ ପେଡ୍, ଆମେ ଆମେ ଜାଣିନୁ ଏ ମଣିଷକୁ କିଏ ଇଏ, ଆମେ ପେମେଣ୍ଟ ନେଇଛୁ, ଆମେ ଆସିଛୁ। ତାପରେ ସ୍ୱାମୀ କହୁଛନ୍ତି ଏମାନେ ମୋର ସୁଟିଂ ସେଟ୍ର ଝିଅମାନେ, ମୁଁ ଆଗରୁ ବି ବହୁତ ମ୍ୟୁଜିକ୍ କରନ୍ତି କି ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ସିଏ ପ୍ରଫେସନରେ ଜଣେ ଇଞ୍ଜିନିୟର ଥିଲେ, ଚାକିରି ଛାଡ଼ି ସାରିଲେଣି ମାର୍ଚ୍ଚ ମାସରୁ, ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ। ତ ସେ କହିଲେ କି ଏମାନେ ମୋର ଝିଅମାନେ ଯେଉଁମାନେ ନାଚନ୍ତି, ତ କିନ୍ତୁ ସେ ଝିଅମାନେ କହିଲେ ନା ଆମେ ଆକୁ ଚିହ୍ନିନୁ, ଆମେ କୌଣସି ଗୀତରେ ନାଚିନୁ, ଆମେ କିଛି ଭିଡ଼ିଓ ଫିଡ଼ିଓ କରିନୁ, ଆମେ କେବଳ ପଇସା ନେଇଛୁ, ଆମେ କାମ କରିଛୁ। ସେଠି କେବେ ଆପଣଙ୍କର ବାହାଘର ହୋଇଥିଲା, ମାନେ ଏଭଳି ମାନେ କେବେଠାରୁ ସେ ଆପଣ ଜାଣିଲେ ଯେ ଆପଣଙ୍କୁ ଏଭଳି ପ୍ରତାରଣା କରୁଛନ୍ତି? କେବେ ବାହାଘର କେବେ ହୋଇଥିଲା? ବାହାଘର ନଭେମ୍ବର 30, 2022 ହେଇଥିଲା। ମୁଁ କେବେ ଡାଉଟ୍ ବି କରେନି, ଘରେ ଘରେ ଝଗଡ଼ା ହୁଏ, ଶାଶୁ ଶ୍ୱଶୁର ମୋର ଭଲ, ଶାଶୁ ଶ୍ୱଶୁର କେବେ କିଛି ଏତେ, ଶ୍ୱଶୁର ବହୁତ ଭଲ, ସବୁବେଳେ ଯାହା ବି ମାମର ସ୍ୱାମୀ ସ୍ତ୍ରୀର ଅସୁବିଧା ହୁଏ ମୁଁ ଶାଶୁ ଶ୍ୱଶୁରଙ୍କୁ ଜଣାଏ କି ଦେଖନ୍ତୁ ଯେହେତୁ ଶାଶୁ ଶ୍ୱଶୁର ପାଖରେ ରହୁଛି ମୁଁ ତାଙ୍କୁ ସବୁବେଳେ ଜଣାଏ ଆଜି ଏହା ହେଲା, କାଲି ସେଇଆ ହେଲା, ସେ ଏମିତି ନିଶା କରୁଛନ୍ତି, ଆପଣମାନେ ମନା କରନ୍ତୁ, ରିହାବକୁ ପଠାନ୍ତୁ। ବହୁତ ଥର ରିକ୍ୱେଷ୍ଟ କରିଛି ରିହାବକୁ ପଠାନ୍ତୁ, କାଳେ ସୁଧୁରିଯିବ, ଘରେ ଏତେ ମଦ ଆପଣମାନେ ଦେଖୁନାହାନ୍ତି, ମୁଁ ଦେଖୁଛି ଗୋଟେ ମଣିଷ 20 ଦିନ ହେଲା ସେ ଶୋଉନି, ଖାଲି ଗଞ୍ଜେଇ ଟାଣିଲେ ନିଦ ହଉଛି, ନହେଲେ ନିଦ ହଉନି। ମୁଁ ବାହାଘର ଦିନରୁ ପ୍ରତିବାଦ କରି ଆସିଛି କି ମଦ ନିଶା ଛାଡ଼। ଏବେ ତ ଆପଣ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକି ପୋଲିସରେ ଥାନାରେ ଦେଇଛନ୍ତି,
ଏବେ କଣ ଆପଣ ନ୍ୟାୟ ଚାହୁଁଛନ୍ତି କି କଣ ୟା ପରବର୍ତ୍ତୀ ପଦକ୍ଷେପ ପୋଲିସର କଣ ହେବା ଦରକାର? ମୁଁ ତ ସବୁବେଳେ ଆଇନକୁ ସପୋର୍ଟ କରିବି, ଯାହା ବି ହବ ଆଇନ ବୁଝିବ। ମୁଁ ଏବେ କହିପାରିବିନି କଣ ହବ, କିନ୍ତୁ ଜଣାପଡ଼ିବ ଆଗକୁ କଣ ହବ। ଆପଣଙ୍କ ସହିତ ସପୋର୍ଟ କରୁଛନ୍ତି ପରିବାର ଲୋକ? ଆପଣଙ୍କ ସହିତ ପରିବାର ଲୋକଙ୍କୁ ମୁଁ ଜଣେଇଛି, କିନ୍ତୁ କହିପାରିବିନି କିଏ କାହା ସପୋର୍ଟରେ କଣ, ମୁଁ ତ କହିପାରିବିନି ନା। କିନ୍ତୁ ମୁଁ ହିଁ ଲଢ଼ିବି, ମୋତେ ନ୍ୟାୟ ଦରକାର। ଏମିତି ବାହାଘରର ମୂଲ୍ୟ ରହୁନି ଏମିତି ହେଲା ପରେ, କି ସ୍ତ୍ରୀ ଅଛି ସ୍ତ୍ରୀକୁ ନ କହି ଆମେ ଝିଅ ଧରିକି ହୋଟେଲରେ ରହିବା, ମାନେ ଖରାପ ଲାଗୁଛି। କି ଗୋଟେ ମଣିଷ ଦୁଇ ଦୁଇଟା ଝିଅ ଧରିକି ଏମିତି ଫାଣ୍ଟାସି କରୁଛି କଣ? ତା ସ୍ତ୍ରୀ, ମୁଁ ତାକୁ ମେସେଜ ବି କରିଛି, ତମେ ଆମ ଘରକୁ ଆସ, ମୋ ଘର ଦେଖିଛ, ଆମ ଘରକୁ ପଳେଇ ଆସ, ନହେଲେ ତମେ ଘରକୁ ଯାଅ, କାହିଁ ଫୋନ ଉଠଉନ? ସାଙ୍ଗ ହେଇକି ରୁହନ୍ତି ନା ନାଇଁ? ହଁ, ଆମେ ସାଙ୍ଗ ହେଇକି ରହୁ। ଏବେ କିଛି ଦିନ ପୂର୍ବରୁ ସେ ତାଙ୍କର ବହୁତ ଆଗ୍ରେସନରେ ରହୁଛନ୍ତି, ସେଥିପାଇଁ ମୁଁ ଆମ ଘରକୁ ଆସିଥିଲି। ସେ ବି ମୋ ଶାଶୁ ଶ୍ୱଶୁରଙ୍କ ପରମିସନରେ, ଏମିତି ନାହିଁ କି ପଳେଇ ଆସିଛି। ସେ ଯାଇଥିଲେ ରାୟଗଡ଼ା କିଛି ଦିନ ତଳେ, ତାଙ୍କର କଣ ଗୋଟେ ଫଙ୍କସନ ଥିଲା, ମେସେଜ କରନ୍ତି, କଲ୍ କରନ୍ତି, ଆମେ କଥା ହଉ। କିନ୍ତୁ ଦୁଇ ଦିନ ପୂର୍ବରୁ ଖାଲି ଗାଳି ଗୁଲଜ କରି ମୋ ବାପା ମାଙ୍କୁ ସୋଦି ଫୋନ କରି ଏତେ ଡିଷ୍ଟର୍ବ କରି ଜବରଦସ୍ତି ଘରକୁ ଆସେ, କହିଲି ମୋର ଟିକେ କାମ ଅଛି, ନାଇଁ ତୁ ଜବରଦସ୍ତି ଘରକୁ ଆସେ। ଏବେ ଆପଣ ନ୍ୟାୟ ଚାହୁଁଛନ୍ତି, ଆଉ ଯୋଉ କଣ ଆପଣଙ୍କ ସ୍ୱାମୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଦାବି କରିବ ପୋଲିସ? ଜଣେ ମଣିଷ ଏତେ ମିଛ କହୁଛି ନା, ସେ ମିଛର ଫର୍ଦ୍ଦାଫାସ ହଉ, ରେଡ୍ ହ୍ୟାଣ୍ଡେଡ଼ରେ ଧରିଲା ପରେ ବି ଜଣେ ମଣିଷ କେମିତି ଇଗ୍ନୋର କରୁଛି, ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି। ସବୁବେଳେ ଏମିତି ନିଜକୁ କହିଲା ବେଳେ କି ନିଶାରେ ସେ କହୁଛନ୍ତି କି ମୁଁ ଆକ୍ଟର, ଏପଟେ କହୁଛନ୍ତି ମୁଁ କେତେବେଳେ ଇଞ୍ଜିନିୟର, ସେ ମାଇଣ୍ଡ ମେଣ୍ଟାଲି ହିଁ ଷ୍ଟେବୁଲ ନାହାନ୍ତି। ସେ କଣ କରୁଛନ୍ତି ନିଜେ ବି ଜାଣିପାରୁଛି କି ନ ଜାଣିପାରୁଛି, କାଲି ଆକୁ ପାର୍ଟି କରିବି, କାଲି ତାକୁ ପାର୍ଟି କରିବି। ତାଙ୍କ ନାଁରେ ଏବେ କି ନନ୍ଦନକାନନରେ ଗୋଟେ କଣ କେସ୍ ହେଇଥିଲା, ଜାଣିନି କଣ ସେଇ ଇଭେଣ୍ଟ ବଗେରାକୁ ନେଇକି କଣ ସବୁ ହେଇଛି। ସେଥିପାଇଁ ବି ସେ ବହୁତ ଷ୍ଟ୍ରେସ, ଏତେ ଷ୍ଟ୍ରେସ ମାନେ ଗୋଟେ ଲୋକ କିଛି କହିବନି, କହିବ କଣ ମୁଁ ଇଭେଣ୍ଟ କରୁଛି, ମୋର ଇଭେଣ୍ଟ ଅଛି, ମୋ ଘର ଲୋକ କେହି ଜାଣିନାହାନ୍ତି। ନିରାଶ ମିଡିଆରେ ଆସିକି କହିଥିଲେ କି ମୋ ଘର ଲୋକ କେହି ଜାଣିନଥିଲେ ମୁଁ ଇଭେଣ୍ଟ କରୁଛି, ଏବେ କୋଉ ଜଷ୍ଟିଫାଏବୁଲ କି ଘର ଲୋକ କେହି ଜାଣୁନାହାନ୍ତି, ସ୍ତ୍ରୀ ବି ଜାଣୁନି ତମେ କଣ କରୁଛ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ପତ୍ନୀଙ୍କର ଦୁଃଖ, କାହିଁକି ନା ବାହାଘର ପରଠାରୁ କେଉଁଭଳି ଭାବରେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ନ ଜଣେଇ ଅୟରୁମ୍ରେ ଦୁଇ ଦୁଇଟି ଝିଅଙ୍କ ସହିତ ରାତି କାଟିଥିବା ନେଇକି ସେ ମଧ୍ୟ ରେଡ୍ ହ୍ୟାଣ୍ଡେଡ଼ ଧରିଛନ୍ତି। ପୋଲିସରେ ମଧ୍ୟ ତାଙ୍କୁ ପୋଲିସରେ ଦିଆଯାଇଛି ଏବଂ ଯେତେବେଳେ ଥାନାରେ ତାଙ୍କୁ ଦିଆଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ନ୍ୟାୟ ଦେବା ପାଇଁକି ପୋଲିସ ଆଗରେ ସେ ଗୁହାରି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।